ଶାନ୍ତ ରହିଛି କାରଣ ଗତକାଲି ଆମେ ପୁରା ହୋଲ୍ ଡେ ଯଦି ଆମେ ତୁମେ ନିବେଦିତା ପହର ଦିନ ରାତିରୁ ଆମେ ପୁରା ଘଟଣା ଉପରେ ପୁରା ନଜର ରଖିଛୁ କେମିତି ପାଗ ବଦଳୁଛି ଆଉ ପାଗ ଧୀରେ ଧୀରେ ବଦଳିବା ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ତୀବ୍ରତା ଅଧିକ ଦେଖାଯିବ ବାଲେଶ୍ୱର ସର୍ବାଧିକ ପ୍ରଭାବିତ ହେବ ଏହା ସତରେ ହେଇଛି କାରଣ ଦେଖନ୍ତୁ 90 କିଲୋମିଟର ବେଗରେ ପବନ ବୋଝିଛି ଏଠି ଛିଡ଼ା ହେବା ମୁସ୍କିଲ ଏବଂ 8 ପରେ ହୁଏତ ପାଣିପାଗ ବିଭାଗର ସୂଚନା ଆସିବ ଲାଟେଷ୍ଟ ବୁଲେଟିନ୍ ଆସିବ କି ପ୍ରକୃତରେ ପବନ ବେଗ ଏଠି କେତେ ରଖାଯାଇଛି କାରଣ ଏବେ ଅନୁମାନ କରାଯାଉଛି ପାଖାପାଖି 80-90 କିଲୋମିଟର ବେଗରେ ପବନ ବୋଝିଛି ଏବଂ ବର୍ଷାର ପରିମାଣ 42.8 ରହିଛି ଲୋ ଲାଇନ୍ ଏରିଆରୁ ଲୋକଙ୍କୁ ଉଠାଯାଇଛି କାଲି ରାତି 3 ମଧ୍ୟ ଯଦି କହିବି ନିବେଦିତା ଜିଲ୍ଲା ପ୍ରଶାସନ ଯିଏ ରହିଥିଲେ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଲେ ଏଡିଏମ୍ କଥା କୁହନ୍ତୁ ସବ୍ କଲେକ୍ଟରଙ୍କ କଥା କୁହନ୍ତୁ ସମସ୍ତେ ଆସିଲେ ଚାନ୍ଦିପୁର ବେଳାଭୂମିକୁ କାହିଁ କେହି ଅଟକି ଯାଇନାହାନ୍ତି ତ କେହି ରହିଯାଇନାହାନ୍ତି ତ କୌଣସି ଅସୁବିଧା ହେଇ ତ ଆମେ ମଧ୍ୟ ତାଙ୍କ ସାଥିରେ ବୁଲିଥିଲୁ ରାତି 3 ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛି ସ୍ଥିତି ଉପରେ ପୁରା ପ୍ରତ୍ୟେକଟି ଜାଗା ଯାଉଛନ୍ତି ଭନେବୁଲ ଏରିଆ ଯେଉଁଠିକି ପ୍ରଭାବିତ ଭାବରେ ବେଶ ଆଶଙ୍କା ରହିଛି ସେଠିକି ସେମାନେ ଯାଇଛନ୍ତି ପରିଦର୍ଶନ କରିଛନ୍ତି ତେଣୁ ଆମେ ମଧ୍ୟ ତାଙ୍କ ସାଥିରେ ରହିଛୁ ଦେଖନ୍ତୁ ନିବେଦିତା ଏଠି ପବନ ପୁରା ଯେମିତି ଲାଗୁଛି ପୁରା ଉଡ଼େଇ ନେଇଯିବ ବୋଲି ପବନ ଛିଡ଼ା ହେବା ବି ବେଶ ମୁସ୍କିଲ ପଡ଼ିଛି କି ଚାନ୍ଦିପୁର ବେଳାଭୂମି ଗତକାଲି ଏବଂ ଆଜି ଦେଖନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ଲ୍ୟାଣ୍ଡଫଲ୍ ପରର ଏଇ ଯେଉଁ ପ୍ରକ୍ରିୟା ଯେଉଁ ବିଫୋର୍ ଏବଂ ଆଫ୍ଟର୍ ଆର୍ ଆମେ ଯେଉଁ ବେଳେବେଳେ କେଉଁ ପୂର୍ବରୁ ଓ ପରେ ଦେଖନ୍ତୁ କେମିତି ରହିଛି ପରିସ୍ଥିତି ଗତକାଲି ଏଠି ଛିଡ଼ା ହେଇଉଥିଲା ପବନ ହେଉଥିଲେ ବି ଛିଡ଼ା ହେଇଉଥିଲା କଥା କହିହେଉଥିଲା କିନ୍ତୁ ବର୍ତ୍ତମାନ ପବନ ଯେମିତି ଲାଗୁଛି ଉଡ଼େଇ ହେଇଯାଉଛି ବର୍ଷା ମଧ୍ୟ ଧୁଆ ଧୁଆ ରାତି ସାରା ଯଦି ଆମେ କହିବା ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ପରଠାରୁ ଗୋଟେ ସମୟ ଯେମିତି ଲାଗିଲା କି ପବନ ହେଉନି ହୁଏ ଏତେ ତୀବ୍ରତା ଏତେ ଅଧିକ ନଥିବ କିନ୍ତୁ କିଛି ସମୟ ପରେ ଆମେ ଦେଖିଲୁ କି ପବନ ପୁରା ଟୁ ଟେକଟ ମାରିଯାଉଛି ବର୍ତ୍ତମାନ ଏବେ ଚାନ୍ଦିପୁର ବେଳାଭୂମିରେ ସମୁଦ୍ର ଯଦି ମୁଁ କହିବି କି ଦେଖନ୍ତୁ ଭିତରକୁ ଚାଲିଯାଏ ମୁଁ ଯେମିତି କହିଲି ଏବେ ବି ସେୟା ରହିଛି ଗତକାଲି ରାତିରେ ଜୁଆର ଯେଉଁଭଳି ଭାବରେ ପାଖାପାଖି କୂଳକୁ ଯେଉଁ ଯାଇଥିଲା ଆମର ଯେତେବେଳେ ଲାଇଟ୍ ଯେଉଁ କୂଳକୁ ଯାଇଥିଲା ବର୍ତ୍ତମାନ ସେତିକି ନାହିଁ ଭିତରକୁ ଯାଇଛି ସତ କିନ୍ତୁ ବର୍ଷା ଢେର ଅଧିକ ହେଉଛି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ୁଛି ଏବଂ ଧୀରେ ଧୀରେ ମଧ୍ୟ ଏହା 12 ପର୍ଯ୍ୟନ୍ତ ହୁଏ ତା'ର ପ୍ରଭାବ ରହିପାରେ ମୁଁ ଆଶା କରାଯାଉଛି କି ଦିନ 12 ପରେ ହୁଏ ତା'ର ପ୍ରଭାବ ଟିକିଏ କମିପାରେ କିନ୍ତୁ ଆଜି ହୋଲ୍ ଡେ ହୁଏତ ବର୍ଷା ହୋଇପାରେ ନିବେଦିତା ନୀଳିମା ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଗତ ରାତିରେ ଯଦି ଆମେ ଦେଖିବା ରାତି ତମାମ ଆପଣ କଭରେଜ୍ କରୁଥିଲେ ଖବର ଏବଂ ପବନର ବେଗ ଯେତିକି ରହିଥିଲା ବର୍ତ୍ତମାନ ବି ସେମିତି ପବନର ବେଗ ରହିଛି ଏହା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଛି କାରଣ ଯେମିତି IMD ପକ୍ଷରୁ ମଧ୍ୟ ପୂର୍ବରୁ ବି କୁହାଯାଇଥିଲା ଯେ ଏହା ଦୁର୍ବଳ ହେବା ପରେ ମଧ୍ୟ ଏହା ସୁଦୃଶ ଲଘୁଚାପରେ ପରିଣତ ହେବ ଏବଂ ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେହି ସ୍ଥାନରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ ବର୍ତ୍ତମାନ ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି ତେବେ ନୀଳିମା ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଯେଉଁ ରାସ୍ତା ଗୁଡ଼ିକ ଦେଇକି ଆପଣ ଆସିଲେ ସେ ରାସ୍ତାରେ ଗଛପତ୍ର ପଡ଼ି ଯଦି ରାସ୍ତା ଗୁଡ଼ିକ ବନ୍ଦ ହୋଇଛି ବର୍ତ୍ତମାନ ରେଷ୍ଟୋରେସନ୍ କେମିତି କରାଯାଉଛି କାରଣ ବର୍ତ୍ତମାନ ପ୍ରାଥମିକତା ଦାୟିତ୍ୱ ହେଉଛି ସରକାରଙ୍କର ରେଷ୍ଟୋରେସନ୍ ତ ରେଷ୍ଟୋରେସନ୍ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ନୀଳିମା ଯଦି ମୁଁ କହିବି କି ଦେଖନ୍ତୁ ରେଷ୍ଟୋରେସନ୍ ଯେଉଁ କଥା ଆପଣ କହିଲେ ମାନେ ରାତି 3 ପର୍ଯ୍ୟନ୍ତ ଭୋର ପର୍ଯ୍ୟନ୍ତ ତ ସେମିତି କୌଣସି ଜାଗାରେ ଗଛ ପଡ଼ିବାର ଦେଖାଯାଇନଥିଲା କିନ୍ତୁ ତା'ପରେ ମଧ୍ୟ ଯେତେବେଳେ ପବନର ସ୍ପିଡ଼ ପଡ଼ିଲା ଅନେକ ଜାଗାରେ ଆମେ ଦେଖିଛୁ କି ରାସ୍ତାରେ ଆସିଲା ସମୟରେ ଗଛଗୁଡ଼ିକ ପଡ଼ିଛି ସେଠି କଟର ସାହାଯ୍ୟରେ ମେସିନ୍ ସାହାଯ୍ୟରେ ଗଛଗୁଡ଼ିକୁ କଟାଯାଉଛି ଏବଂ ଖାସ୍ କରି ଯେତେବେଳେ ସି ବି ଚେନ୍ ଆପଣ ଜାଣିଥିବେ ଏଠି ଝାଉଁବଣ ଅଧିକ ରହିଛି ତେଣୁ ଅନେକ ଜାଗାରେ ଆମେ ଦେଖିଛୁ କି ଗଛ ପଡ଼ିଛି ସେଠି ମାନେ ଯଥାଶୀଘ୍ର ଗଛକୁ କାଟି ରାସ୍ତାକୁ ସଫା କରିବାକୁ ଚେଷ୍ଟା କରାଯାଉଛି ତ୍ୱରିତ ବେଗରେ ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ମଧ୍ୟ ରଖିଛନ୍ତି NDRF ଟିମ୍ ମଧ୍ୟ ରଖାଯାଇଛି ଅଗ୍ନିଶମ ବିଭାଗ ମଧ୍ୟ ଏଠି ମାନେ ଟିମ୍ ନିୟୋଜିତ ହେଇକି ଅଛନ୍ତି ତେଣୁ ସମସ୍ତେ ସଜାଗ ଅଛନ୍ତି ପରିସ୍ଥିତିର ମୁକାବିଲା କରିବା ପାଇଁ କାରଣ ପାଣିପାଗର ସୂଚନା ତା ସହିତ SRCଙ୍କ ନିର୍ଦ୍ଦେଶ ଆପଣ ମଧ୍ୟ ଦେଖିଥିବେ ରାତିରେ ରାଜସ୍ୱ ମନ୍ତ୍ରୀ କୁହନ୍ତୁ ମୁଖ୍ୟମନ୍ତ୍ରୀ କୁହନ୍ତୁ ମୁଖ୍ୟ ଶାସନ ସଚିବ ରହିଥିଲେ ପ୍ରଥମଥର ପାଇଁ ଯଦି ଆମେ କହିବା ପ୍ରେସ୍ ମିଟ୍ କରି ବାତ୍ୟା ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ସବୁ ମୁହୂର୍ତ୍ତ ପାଇଁ ପ୍ରଶାସନ ସରକାର ପ୍ରସ୍ତୁତି ବାବଦରେ କହିଥିଲେ ତେଣୁ ସେ ଦୃଷ୍ଟିରୁ ଜିଲ୍ଲା ଆଡ୍ମିଟ୍ ମଧ୍ୟ ପ୍ରସ୍ତୁତ ରହିଥିଲା କାରଣ ଦେଖନ୍ତୁ ବାତ୍ୟା ହେବ ପବନ ହେବ ଘଣ୍ଟା ପ୍ରତି ଯଦି 120 କିଲୋମିଟର ବେଗରେ ପବନ ବେଗ ନିହାତି ଭାବରେ ଗଛ ପଡ଼ିବାର ସମ୍ଭାବନା ବି ରହିଛି ତେଣୁ ତାକୁ ଆଖିଆଖି ରଖି ଗଛ ଯେଉଁ କଟା ମେସିନ୍କୁ ସଜାଗ ରଖାଯାଇଛି ଓଡ୍ରାଫ୍ଟିଙ୍କୁ ପ୍ରସ୍ତୁତ କରାଯାଇଛି ଯେଉଁ ଜାଗାରେ ବି ଦେଖିବାକୁ ମିଳୁଛି ସାଙ୍ଗେ ସାଙ୍ଗେ ଟିମ୍ ଆସି ସେ ଜାଗାରୁ ରାସ୍ତାରୁ ଗଛକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ